ଆମର ଆଜ୍ଞା ରାସ୍ତା କାମ ସରିଲା ପରେ ହଠାତ୍ ମନେ ପଡ଼ିଯାଏ, ଆରେ ରାସ୍ତା କାମ କରିଦେଲୁ, ଏଠି ତ ପାଇପ୍ ଲାଇନ୍ଟା ପଡ଼ିନି, ପୁଣି ଖୋଳା ହୁଏ। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, ଆମେ ଏଥିରେ ଅଭ୍ୟସ୍ତ କାହିଁ କହିଲେ, ଇଏ ଆମେ ହେଲେ ଭାରତୀୟ। ସବୁଠୁ ବଡ଼ କଥା ହେଲା ଆପଣଙ୍କ ଡାଇନିଂ ଟେବୁଲ ଉପରେ ସର୍ଫ ଏକ୍ସେଲ୍ର ଡବା ଥୁଆ ହେଇଛି ନା ନାହିଁ କହିଲେ, ଥୁଆ ହେଇଛି ନା? ଯଦି ଥୁଆ ହେଇଛି ତାହେଲେ ଟେନସନ୍ ନେବାର କିଛି ନାହିଁ, କାରଣ ଆମେ ଭାରତୀୟ। ଗଭର୍ଣ୍ଣମେଣ୍ଟ ବସ୍ ହେଉ କି ପ୍ରାଇଭେଟ୍ ବସ୍ ହେଉ, ଗଲାବେଳେ ସବୁବେଳେ ମନେ ରଖିଥିବେ ସିଟ୍ ଭିତରେ ହାତ ପୁରେଇକି ସ୍ପଞ୍ଜ କାଢ଼ିବାଟା ଆମର ଗୋଟେ ବଢ଼ିଆ ଆଦତ। କାହିଁ କହିଲେ, ଆମେ ହେଲେ ଭାରତୀୟ। ଆମେ ଆଜ୍ଞା ବାଦାମ ଖାଉ ନ ଖାଉ, ବାଦାମ ଠେଲା ଦେଖିଲା ମାନେ ତା ଦେହରୁ ଦୁଇଟା ଖାଇକି ଟେଷ୍ଟ କରିବାଟା ଫାଇନାଲ। ଆପଣଙ୍କ ଭାରି ଇଏ କାହିଁକି, ଇଏ କାହିଁକି କ'ଣ, ଆମେ ହେଲେ ଭାରତୀୟ। ସବୁଠୁ ବଡ଼ କଥା ହେଲା ଆପଣଙ୍କ ଘର କେଡ଼େ ବଡ଼ ବି ହେଇଥାଉ, ଆପଣଙ୍କ ଲୋକ ସଂଖ୍ୟା କେତେ କମ୍ ବି ହେଇଥାନ୍ତୁ, ଜଣେ ଲୋକ ପିଛା ପାଞ୍ଚ ପାଞ୍ଚଟା ଘର ପଡ଼ିଥାଉ, କିନ୍ତୁ ଆମ ଫ୍ରିଜ୍ ଉପରେ ଜିନିଷ ଆମେ ରଖିବାଟା ଫାଇନାଲ। କାହିଁ କହିଲେ, ଆମେ ହେଲେ ଭାରତୀୟ। ଇଏ ସବୁ ଆପଣଙ୍କ ଘରେ ଘଟୁଛି ନା ନାହିଁ, ସବୁ ଆପଣଙ୍କ ଚାରିପାଖରେ ଘଟୁଛି ନା ନାହିଁ? ଯଦି ଘଟୁଛି ତାହେଲେ ଆପଣ ବିନ୍ଦାସ ବେଫିକର ରୁହନ୍ତୁ, ଆଉ ଆପଣଙ୍କ ଭିତରେ ଗୋଟେ ଦେଶପ୍ରେମ ଜାଗ କରନ୍ତୁ। କାହିଁକି, ଇଏ ଆମ ଭାରତୀୟ ପରା। ଦେଖନ୍ତୁ ଗୁଧୁଲୁ ଗାଧୁଲ ଫାଣ୍ଟାଷ୍ଟିକ ଟ୍ରିମେଣ୍ଡିୟସ୍ ଫାବୁଲସ୍ ଏପିସୋଡ଼। ଏ ବର୍ତ୍ତମାନ ଗୋଟେ କଥା ହେଲା, ମୁଁ ମୋ ସାଙ୍ଗ ସାଙ୍ଗେ କଥା ହେଉଥିଲି, ମୁଁ କହିଲି ଦେଖ ସାଙ୍ଗ ବର୍ତ୍ତମାନ ଗୋଟେ କଥା ତୋତେ ଆଜି କହିବି, ତୋତେ ଭାରି ଭାବ ବିହଳ ଲାଗିବ। ମୋ ସାଙ୍ଗ କହିଲା, ତୁ ଯାହା କହୁ ଭାଇ ମୋତେ ଭାରି ଖୁସି ଲାଗେ, ତୁ କହ। ମୁଁ କହିଲି ଦେଖେ ତୁ ଫୁଲ ଦେଖିଛୁ? ମୋ ସାଙ୍ଗ କହିଲା, ଏ କି କଥା, ଏଥିରେ ଭାବ ବିହଳ ହେବାର କ'ଣ ଅଛି? ମୁଁ କହିଲି, ଆରେ ଫୁଲ ଦେଖିଛୁ ନା ନାହିଁ? ମୁଁ କହିଲି ହଁ। ମୋ ସାଙ୍ଗ ସକାଳେ ଆଜି ଆମ ଘରେ ପହଞ୍ଚିଗଲା, ମୁଁ କହିଲି ଦେଖ ସାଙ୍ଗ ଆଜି ମୁଁ ଗୋଟେ କଥା ପଢ଼ୁଥିଲି, ଆଉ ସେ କଥାଟା ଭାଇ ତୋତେ ଶୁଣିଲା ମାନେ ତୋତେ ବି ଆଖିରୁ ପାଣି ଆସିଯିବ ରେ, ତୋତେ ଭାରି ଭଲ ଲାଗିବ ରେ, ତୁ ଏମିତି କଥା ଭାଇ। ମୁଁ ଏଥିଲାଗି ବେଳେବେଳେ ପାଠ ପଢ଼େ, କାରଣ ନ ପଢ଼ିଲେ ଏତେ ଜ୍ଞାନ ଆସିବନି, ଆଉ ଜ୍ଞାନ ନ ଆସିଲେ ଆମେ ଜାଣିପାରିବାନି। ମୋ ସାଙ୍ଗ କହିଲେ ଆଜି କ'ଣ ପଢ଼ିଲୁ? ମୁଁ କହିଲି ଆଜି ମୁଁ ଗୋଟେ ଫୁଲ ବିଷୟରେ ପଢ଼ିଲି। ନା ଓହୋ, ପୁରା ରୋମାଣ୍ଟିକ ବୋଧେ? ମୁଁ କହିଲି ନା ନା, ରୋମାଣ୍ଟିକ ନୁହେଁ, ମୁଁ ଶୁଣିଲା ପଟୁ ମୋର ଛାତି ପୁରା ଫାଟିଯାଉଛି, ମୋର କୋହ ଉଠୁଛି, ମୁଁ ପୁରାପୁରି ଫ୍ରଷ୍ଟ୍ରେଟେଡ଼୍ ହେଇଯାଇଛି, ଆଉ ଯିଏ ବି ଲେଖିଛି ଏ ନମ୍ବର ୱାନ୍ ଲେଖିଛି, ତାକୁ ମୁଁ ସାଲ୍ୟୁଟ୍ କରୁଛି। ସାଙ୍ଗ କହିଲା କ'ଣ ଲେଖା ହେଇଥିଲା? ମୁଁ କହିଲି ଲେଖା ହେଇଥିଲା, ଯଦି ତମେ ଫୁଲ ଉପରେ ଶୋଇଛ ତାହେଲେ ତମର ଗୁଡ୍ ନାଇଟ୍। ନା ବାହା ବାହା, କି କଥା କିରେ! ମୁଁ କହିଲି ଶୁଣ ଆଗକୁ, ଯେ ଯଦି ତମେ ଫୁଲ ଉପରେ ଶୋଇଛ ତମର ସେଇଟା ଗୁଡ୍ ନାଇଟ୍, ଆଉ ଯଦି ଫୁଲ ତମ ଉପରେ ଶୋଇଛି ତାହେଲେ ତମର ଏଇଟା ଲାଷ୍ଟ ନାଇଟ୍। କହିଲୁ କେତେ କଥା ନା, ଇଏ କି କଥା, ହଁ ଏମିତି ପୁରା ଶହ ଶହ କଥା ମୁଁ ଜାଣିଛି। ମୁଁ କହିଲି କେମିତି? ନା ଦେଖେ, ଯଦି ତମ ପାଖରେ ମଦ ବୋତଲ ପଡ଼ିଛି ଫୁଲ ଅଛି, ମୁଁ କହିଲି ହଁ। ନା ତାହେଲେ ତମେ ବୋତଲକୁ ଜଗିଛ, ମୁଁ କହିଲି ହଁ। ନା ଯଦି ତମେ ଶୋଇପଡ଼ିଛ ତମ ପାଖରେ ମଦ ବୋତଲ ପଡ଼ିଛି ଆଉ ମଦ ବୋତଲ ଏମ୍ପ୍ଟି ଅଛି, ତାହେଲେ ମଦ ତମକୁ ଜଗିଛି। ସେଦିନଠୁ ମୁଁ ଆଉ ସାଙ୍ଗ ସାଙ୍ଗେ କଥା ହେଉନି, ମୋ ସାଙ୍ଗ ମୋତେ ଖାଲି ପ୍ରବଚନ ଦେବାକୁ ଆସୁଛି। ହଠାତ୍ ମୁଁ ଅଫିସରୁ ଆସିଲି, ଅଫିସରୁ ଆସିକି ଦେଖିଲା ବେଳକୁ ମୋ ପୁଅ ବର୍ତ୍ତମାନ କ୍ୟାରମ୍ ଖେଳୁଛି, ଶବ୍ଦ ଶୁଖୁଛି ଠୋଠୋ ହୋଇକରି, ମୋ ଝିଅ ସେପଟେ ଲ୍ୟାପଟପ୍ ଚଲାଉଛି, ମୋବାଇଲ୍ ଦେଖୁଛି, ଆଉ ବର୍ତ୍ତମାନ ମୋ ଘର ଅବସ୍ଥା ଛିଞ୍ଛତ୍ର। ଅଟା ଡବାରୁ ଅଟା ଗୁଡ଼ାକ ଖିନ୍ବିନ୍ ହେଇ ପଡ଼ିଛି, ଖବରକାଗଜ ଗୁଡ଼ାକ ଇଆଡ଼ୁ ସିଆଡ଼ୁ ପଡ଼ିଛି, ମୋ ଘରେ ଥିବା କୁକୁର ତାକୁ କାମୁଡ଼ା କାମୁଡ଼ି କରି ଖିନ୍ବିନ୍ କରିଦେଲାଣି, ମୋର ସୋଫା ସେଟ୍ ଏପଟ ସେପଟେ ବିକ୍ରି ହେଇକି ପଡ଼ିଛି, ବେଡ଼ସିଟ୍ ଆଉ ନାହିଁ ଅବସ୍ଥା, ଖଟ ଉପରୁ ବେଡ଼ସିଟ୍ କୁଆଡ଼େ ପଳାଇଛି, ଏମିତି ହେଇକି ମୋ ଘର ଅବସ୍ଥା ବର୍ତ୍ତମାନ ଛିଞ୍ଛତ୍ର। ମୁଁ ଡରିଗଲି, ଡରିଗଲା ପରେ ଗୋଟେ ପାଟି କରିଦେଲି, ମୁଁ କହିଲି ଆରେ ମିତା କୁଆଡ଼େ ଗଲୁ ତୁ? ମୋ ସ୍ତ୍ରୀ ସିଆଡ଼ୁ ଆସିଲା, କହିଲା କ'ଣ ହେଲା? ମୁଁ କହିଲି ଦେଖିଲୁ ଏସବୁ କ'ଣ ହେଇଛି ନା, ଆଉ ଯାଉନ ଦେଖିବ କ'ଣ କ'ଣ ହେଇଛି। ମୁଁ ଯେତେବେଳେ ରୋଷେଇ ଘର ଗଲା ବେଳକୁ ସବୁ ଖିନ୍ବିନ୍ ହେଇ ପଡ଼ିଛି, ରସଣା ରଣ ଭଣ ହେଇ ପଡ଼ିଛି, ସେପଟେ ଡାଇନିଂ ଟେବୁଲ୍ ଦେଖିଲା ବେଳକୁ ତା ଦେହରେ ଛିଞ୍ଛତ୍ର ଅବସ୍ଥା, ଏପଟେ ଆମର ଫ୍ରିଜ୍ ଦେଖିଲା ବେଳକୁ ଫ୍ରିଜ୍ ଖୋଲା ହେଇଛି, ଫ୍ରିଜ୍ ଖୋଲା ହେଇକି ଅସଜଡ଼ା ହେଇକି ପଡ଼ିଛି, ପନିପରିବା ଏପଟ ସେପଟ ହେଇ ପଡ଼ିଛି, ସେପଟେ ମୋ କବାଟ ଦେଖିଲା ବେଳକୁ ମୋର ଲୁଗାପଟା ଗୁଡ଼ା ଛିଞ୍ଛତ୍ର। ମୁଁ କହିଲି ଆରେ ଇଏ କ'ଣ ସବୁ, କ'ଣ ଚୋରି ହେଇଛି ନା କ'ଣ? ମୋ ସ୍ତ୍ରୀ କହିଲା ଚୋରି କାହିଁ ହେବ, ତମେ ଏତେ ବ୍ୟସ୍ତ କାହିଁ ହେଉଛ? ମୁଁ କହିଲି ଆରେ ବ୍ୟସ୍ତ ହେବେନି, ଏସବୁ କ'ଣ ଏମିତି ଘର କ'ଣ ଆମର ହୁଏ, ଆମ ଘର ସବୁବେଳେ ଟିପ୍ଟପ୍ ଥାଏ, ଆମ ଘର ସବୁବେଳେ ଚିକିଚିକ କରି ତୁ ରଖିଥାଉ, ଇଏ ସବୁ କ'ଣ? ନା ତିନି ଦିନ ହେଲା ତମେ ମୋତେ ପଚାରୁଥିଲ ଯେ ତୁ କ'ଣ କରୁଛୁ ମୁଁ ଘରକୁ ଗଲାବେଳେ। ମୁଁ କହିଲି ହଁ। ନା ଆଜି ମୁଁ ଖାଲି ତମକୁ କହିବାକୁ ରଖିଛି ଯେ ମୁଁ କିଛି କରୁନି। ମୁଁ କହିଲି ହେ ଭଗବାନ, ତୁ ସବୁ କରୁଛୁ ମୁଁ କିଛି କରୁନି। ସେଇଦିନଠୁ ମୋର ଆଉ ମୋ ସ୍ତ୍ରୀର କିଛି ଆର୍ଗୁମେଣ୍ଟ ନାହିଁ, ବର୍ତ୍ତମାନ ଆମେ ସବୁ ଠିକ୍ଠାକ୍ ଚାଲିଛି। ଯଦି ଆପଣ ଭାଉଜଙ୍କୁ କେତେବେଳେ ବି କହୁଛନ୍ତି ଯେ ତୁ କିଛି କରୁନୁ, ତାହେଲେ ଆଜ୍ଞା ଯେଉଁଦିନ ସେ କିଛି ନ କରିବେ ସେଦିନ ଅବସ୍ଥା ଆପଣଙ୍କ ମୋ ଭଳିଆ ହେଇଯିବ। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ, ଆଉ କେମିତି ଲାଗୁଛି କୁହନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।